ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆସନ୍ତା ମାର୍ଚ୍ଚ 15ରୁ 19 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଅନୁଯାୟୀ ହାଲୁକାରୁ ମଧ୍ୟ ବର୍ଷା ସହ ବଜ୍ରପାତ ଓ ବଜ୍ରଘାତର ସମ୍ଭାବନା ରହିଛି। ଏକ ଟ୍ରଫ୍ ନର୍ଥ ଇଷ୍ଟ ବିଭାଗରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପ୍ତ ହୋଇପାରୁଛି। ଏହି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ଅନେକ ଜିଲ୍ଲାରେ ଏହି ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଯାହା ରାତିରୁ କିଛି ଆହତ ହେବ। ପ୍ରତ୍ୟେକ ଦିନ ଭବିଷ୍ୟବାଣୀ ଚେତାବନୀ ବିଷୟରେ ପ୍ରସ୍ତୁତି ଆଲୋଚନା କରାଯାଇଛି। ମାର୍ଚ୍ଚ 15 ରାଜ୍ୟର ଅନେକ ସ୍ଥାନରେ ହାଲୁକା ମଧ୍ୟରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଏହି ଘଟିବା ହଳଦିଆ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ମୟୂରଭଞ୍ଜ ଓ କେନ୍ଦୁଝର ବଜ୍ରପାତ ସହ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 16 ବର୍ଷା ବଜ୍ରପାତ ପରିମାଣ ବଢ଼ିବ। ଉପକୂତ ଜିଲ୍ଲାଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଅଧିକ ପ୍ରଭାବ ହେବ। ୟେଲୋ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ଜାରି ରହିବ। ବଜ୍ରପାତ ସହ ସୃଷ୍ଟି ପବନ ପାଇଁ କେତେକ ସ୍ଥାନରେ ବଜ୍ରଘାତକ ହେବାର ଆଶଙ୍କା ରହିଛି। ଏହି ଦିନ ବର୍ଷା ଅଧିକ ବ୍ୟାପକ ହେବାର ସମ୍ଭାବନା ରହିଛି। ଆଉ ମାର୍ଚ୍ଚ 17 ଦିନ ଉତ୍ତର ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ହାଲୁକା ମଧ୍ୟରେ ବର୍ଷା ସହ ବଜ୍ରପାତ ହେବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ମାର୍ଚ୍ଚ 18 ଦିନ ବର୍ଷା ପରିମାଣ କମିବା ଅସମ୍ଭବ କିନ୍ତୁ କେତେକ ଉତ୍ତର ଓ ଦକ୍ଷିଣ ଜିଲ୍ଲାରେ ହାଲୁକା ବର୍ଷା ସହ ବଜ୍ରପାତ ଜାରି ରହିବ। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଏହା ଦେଖାଯିବ।